ବର୍ତ୍ତମାନ ଆଜି ଯେହେତୁ ଗଞ୍ଜାମ ଜିଲ୍ଲାର ସଦର ମୁକାମ ଯେଉଁଠି ଛତ୍ରପୁର ରହିଛି, ଛତ୍ରପୁର ଜଗନ୍ନାଥ ମନ୍ଦିରକୁ ଆମେ ବର୍ତ୍ତମାନ ସମୟ ନେଇଛୁ ଯେ ଆଉ କିଛି ସମୟ ପରେ ଯେହେତୁ ମଙ୍ଗଳ ଆଳତୀ ଆରମ୍ଭ ହେବ ତାକୁ ଆମେ ଦେଖେଇବା। ତ ଇଏ ଧୀରେ ଧୀରେ ଭକ୍ତମାନେ ଆସୁଛନ୍ତି, ମନ୍ଦିର ପରିସର ଭିତରକୁ ଆସୁଛନ୍ତି, ମନ୍ଦିରର ଦେଖିପାରୁଛନ୍ତି ଭକ୍ତ। ଇଏ ହେଉଛି ଶିବ ମନ୍ଦିର, ପ୍ରଥମରେ ପାର୍ଶ୍ୱରେ ହନୁମାନ ମନ୍ଦିର ଅଛି, ତା ସହିତ ଜଗନ୍ନାଥ ମନ୍ଦିର ଅଛି, ଯେଉଁ ବିଶ୍ୱରୂପ ମଧ୍ୟ ଅଛି, ତା ସହିତ ମାତା ଲକ୍ଷ୍ମୀଙ୍କର ମନ୍ଦିର ଅଛି, ବିଭିନ୍ନ ପ୍ରକାର ମନ୍ଦିର, ରାଧାକୃଷ୍ଣଙ୍କ କଥା କୁହନ୍ତୁ, ବିଭିନ୍ନ ପ୍ରକାର ମନ୍ଦିର ମଧ୍ୟ ଚତୁଃପାର୍ଶ୍ୱ ରହିଛି। ତ ଇଏ ପୁରା ଉଭୟରେ ଯଦି ଆପଣ ଚିତ୍ର ଦେଖିବେ, ଇଏ ପୁରା ମନ୍ଦିର ଏଠାରେ ଭର୍ତ୍ତି ହୋଇଛି। ତେଣୁ ଯେଉଁମାନେ ବି ଏଠାକୁ ଆସନ୍ତି ସବୁ ଦର୍ଶନ କରିଥାନ୍ତି, ଶିବଙ୍କୁ ଦର୍ଶନ କରିବାର ଇଚ୍ଛା ଥିଲେ ଶିବଙ୍କୁ ଦର୍ଶନ କରିଥାନ୍ତି, ମା' ଦୁର୍ଗାଙ୍କୁ, ମା' କାଳୀଙ୍କୁ, ବିଭିନ୍ନ ପ୍ରକାର ଯେଉଁ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ଏମାନେ ଏଠାରେ ଗୋଟା ଥର ଦର୍ଶନ କରିଥାନ୍ତି। ଏହାର ବିଶେଷତ୍ୱ ସନ୍ଧ୍ୟାରେ ମଧ୍ୟ ଭଜନ ଜଣାଣ ହୁଏ, କୀର୍ତ୍ତନ ହୁଏ, ଲୋକ ମଧ୍ୟ ସାମୂହିକ ଭାବରେ ଆଳତୀ ଦର୍ଶନ କରିବାକୁ ଆସୁଛନ୍ତି। ସକାଳ ସମୟ ବର୍ତ୍ତମାନ ସମୟରେ ମଧ୍ୟ ଆଉ କିଛି ସମୟ ପରେ ମଧ୍ୟ ଏ ଯେଉଁ ପାଠ ହେବ, ଭାଗବତ ପାଠ ହେବ, ଏହା ସହିତ ଭଜନ କୀର୍ତ୍ତନ ସଂକୀର୍ତ୍ତନ ମଧ୍ୟ ହେବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଟିକେ ସମୟ ଲାଗିବ, ଯେହେତୁ ଟିକେ ସମୟ ପରେ ଦ୍ୱାର ଫିଟିବ, ଦ୍ୱାର ଫିଟା ନୀତି ଆରମ୍ଭ ହେଲା ପରେ ଏ ସବୁ କାର୍ଯ୍ୟକ୍ରମ ପରବର୍ତ୍ତୀ ଭିତରେ ସମୟରେ ଆଲୋଚନା ହେବ। ତ ପୁରା ଉପରାଲ ଚିତ୍ର ଦେଖୁଛନ୍ତି ପୁରା ଯେ କେମିତି ମନ୍ଦିର ବେଢ଼ା ମଧ୍ୟ ବର୍ତ୍ତମାନ ସମୟରେ ସଫା ସରିଛି, ତା ସହିତ ପୁରା ମନ୍ଦିର ପରିବେଶ ଭକ୍ତିମୟ ପରିବେଶରେ ମଧ୍ୟ ସୃଷ୍ଟି ହେବ କିଛି ସମୟ ପୂର୍ବେ। ଯେ କେମିତି ଦେଖୁଛନ୍ତି ଭଜନ ଜଣାଣ ମଧ୍ୟ କିଛି ସମୟରେ ଆରମ୍ଭ ହେବ, ନିଜେ ସକାଳ ସମୟରେ ଶୀତୁଆ ସକାଳରେ ମଧ୍ୟ ଭକ୍ତଟିଏ ଉଠି ଆସି ବର୍ତ୍ତମାନ ସମୟରେ ଭଗବାନଙ୍କ ପୁରା ଆରାଧନା କରନ୍ତି। ଯେହେତୁ କହୁଥିଲି ଯେଉଁ ପୁରା ଏବେ ଦିନଚର୍ଯ୍ୟା ଯେହେତୁ ପୁରା ବର୍ତ୍ତମାନ ଭଗବାନଙ୍କ ଦର୍ଶନ ଯେହେତୁ ଆରମ୍ଭ ହେଲେ ବର୍ତ୍ତମାନ ସମୟରେ ଦିନଚର୍ଯ୍ୟା ଆରମ୍ଭ ହେଲେ ସିଏ ବର୍ତ୍ତମାନ ଶୁଭ ବୋଲି କୁହାଯାଇଥାଏ। ତ ଆଉ ଜଣେ ଭକ୍ତ ଭାଇ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କେତେଟା ବେଳେ କ'ଣ କାର୍ଯ୍ୟକ୍ରମ ରହୁଛି ମନ୍ଦିର ଫିଟା ଯାଉଛି? ମନ୍ଦିର ଆଜ୍ଞା ଆମର 5ଟାରେ ମଙ୍ଗଳ ଆଳତୀ ହେଉଛି, ମଙ୍ଗଳ ଆଳତୀ ପରେ ରାଜ ଆଳତୀ ପୁଣି ଆଉଥରେ 7ଟାରେ ହେବ। ଏବେ ସମସ୍ତେ ଆସିବେ, ଆସିଲା ପରେ ମଙ୍ଗଳ ଆଳତୀ ହେବ। ଏବେ ପୁରୀ ମନ୍ଦିରରେ ଆମେ ଜାଣିଛୁ ଯେଉଁଭଳିଆ ବି କି ବିଶେଷତ୍ୱ ରହିଛି, ଯେଉଁଭଳିଆ ବି ନୀତିକାନ୍ତି ରହିଛି, କୁହାଯାଉଛି କି ଏଠାରେ ମଧ୍ୟ ନୀତିକାନ୍ତି ରହିଛି, କ'ଣ ସବୁ ସେମିତି ନୀତି? ହଁ ସାର୍, ସେ ପୁରୀ ମନ୍ଦିରରେ ଆମ ଯେମିତି ଯାହା ଆମର ଅନୁକରଣ କରାଯାଉଛି ତାର ହିସାବରେ ହିଁ ଏଠି ଆମର ସବୁ ପ୍ରକାର ନୀତିକାନ୍ତି ହେଉଛି। ଆପଣ ଡେଲି ଆସୁଛନ୍ତି? ହଁ ଆଜ୍ଞା, ଡେଲି ଆସୁଛି। ଗୋଟେ ପଟେ ଦେଖନ୍ତୁ, ଯେହେତୁ ଗଞ୍ଜାମ ଲୋକ, ଭଗବାନ ବିଶ୍ୱାସ ଲୋକ, ଗୋଟେ ପଟେ ଶୀତ, କୋଉଠାର ଆସ୍ତରଣ, ୟାରି ଭିତରେ ଆପଣ ଡେଲି ଆସୁଛନ୍ତି ସକାଳୁ ସକାଳୁ, କ'ଣ ଗୋଟେ ଆଶା ରଖିଥିବେ ଭଗବାନ? ଆଜ୍ଞା, ଆମର ଜୀବନକୁ ଯେହେତୁ ସତ୍ମାର୍ଗ ନେବା ପାଇଁ ଭଗବାନଙ୍କ ଚରଣ ତଳେ ବହୁତ ନିହାତି ଆବଶ୍ୟକ। ଆଜ୍ଞା, ଏଠୁ ଆସିଲା ପରେ ଆମେ ବହୁତ କିଛି ଶିଖିବାକୁ ପାଉଛୁ, ଏଠି ଆସିଲା ପରେ ଆମ ମନ ଯେଉଁ ଦୃଢ଼ ଭାବନା ରହୁଛି ଆମେ ବହୁତ ବି ସେ ଆକାରରେ ଇଏ ବି ପାଇଛୁ। ଆଜ୍ଞା, ତାଙ୍କର ଆଶୀର୍ବାଦରୁ ଆଜି ପୁଅ ଆଜି ଗୋଟେ ମେଡ଼ିକାଲରେ ଆଜି ଛିଡ଼ା ହୋଇଛି, ଯିଏକି ଆଜି ମେଡ଼ିକାଲ ପାଇଲା, ଆଉ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ବହୁତ ଉଜ୍ଜଳ ହୋଇଛି। ଆଉ ଭଗବାନଙ୍କ ଆଶୀର୍ବାଦ ବିନା ଏସବୁ ଜିନିଷ କରିବାଟା ଅସମ୍ଭବ। ତାଙ୍କ ଚରଣ ତଳେ ଗଲା ପରେ ଆମେ ବହୁତ କିଛି ଆଶୀର୍ବାଦ ଆକାରରେ ବହୁତ କିଛି ପାଇଛୁ, ସେଥିପାଇଁ ଭଗବାନଙ୍କ ଚରଣଟା ନିହାତି ଆବଶ୍ୟକ। ଆଜ୍ଞା, ନିହାତି ଭାବରେ ଭଗବାନଙ୍କ ଆଶୀର୍ବାଦ ବିନା ଗଛ, ଭଗବାନଙ୍କ ତାହାରି ଜଗା କାଳିଆଙ୍କର ଆଶୀର୍ବାଦ ବିନା ଗଛର ପତ୍ର ବି ଚୋପଳିବ ହେଲାନି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳିଆ ଭକ୍ତ ବଖାଣୁଥିଲେ ଯେ ଯେଉଁଭଳିଆ ତାଙ୍କ ଆଶୀର୍ବାଦ ଯୋଗୁଁ ଏକ ପୁଅ ମଧ୍ୟ ଡକ୍ଟରେଟ୍ ପାଇଛନ୍ତି ବୋଲି ତାଙ୍କ କହୁଛନ୍ତି, ଯେହେତୁ ଆମେ ସମସ୍ତେ ଭଗବାନ ବିଶ୍ୱାସ ଲୋକ, ସମସ୍ତେ ଆପଣ ସମସ୍ତେ ଭକ୍ତମାନେ ଯେଉଁମାନେ ଅଛନ୍ତି ଭଗବାନ ବିଶ୍ୱାସ ଲୋକ, ତେଣୁ ଗଞ୍ଜାମର ଲୋକ ଟିକେ ଭଗବାନ ବିଶ୍ୱାସ ଲୋକ, ତେଣୁ ସକାଳ ସମୟରେ ସେ ଶୀତକୁ ମନ ଖାତିର ନକରି ବର୍ତ୍ତମାନ ଜଗନ୍ନାଥର ଦର୍ଶନ କରିବାକୁ ବର୍ତ୍ତମାନ ସମୟରେ ଆସୁଛନ୍ତି। ପୁରା ମନ୍ଦିରର ଦୃଶ୍ୟ ହେଉଛି ଇଏ, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ମନ୍ଦିରର ବେଢ଼ା ବର୍ତ୍ତମାନ ସମୟରେ କବାଟ ଖୋଲୁଛି, ତା ସହିତ ଭକ୍ତମାନେ ନିଜକୁ ଭକ୍ତି ମଧ୍ୟରେ ଲୀନ କରୁଛନ୍ତି। କିଛି ସମୟରେ ମୁଖ୍ୟ ମନ୍ଦିର ଯେଉଁ ଜଗନ୍ନାଥ ମନ୍ଦିରଙ୍କର ପୁରା କବାଟ ରହିଛି, ସେ ଡୋର ଖୋଲିବ, ତା ସହିତ ମଙ୍ଗଳ ଆରତୀ କାର୍ଯ୍ୟକ୍ରମ ଆରମ୍ଭ ହେବ। ଧୀରେ ଧୀରେ ଭକ୍ତମାନେ ଆସୁଛନ୍ତି, ଯେଉଁ ମନ୍ଦିର ଗୁଡ଼ିକ ଅଛି ସେ ମନ୍ଦିରର ଦେଖନ୍ତୁ, ଶିବ ମନ୍ଦିର ବର୍ତ୍ତମାନ ଦ୍ୱାର ଫିଟିନି, ତଥାପି ଭକ୍ତମାନେ ଆସୁଛନ୍ତି, ନିଜକୁ ଭକ୍ତିମୟ ତାରେ ଲୀନ କରୁଛନ୍ତି। ତ ବର୍ତ୍ତମାନ ସମୟରେ ଇଏ ପ୍ରାୟ ଉଭୟ ଚିତ୍ର ଦେଖୁଛନ୍ତି ଯେ ଆଜି ମଙ୍ଗଳ ଆରତୀ କାର୍ଯ୍ୟକ୍ରମରେ ଏଥିପାଇଁ ନେଇଛୁ, ଇଏ ହେଉଛି ଗଞ୍ଜାମ ଜିଲ୍ଲାର ସଦର ମହାକୁମା ଛତ୍ରପୁର ସହର, ଯେଉଁଠି ରିକାପଲ୍ଲୀ ସ୍ଥିତ ଏଠାରେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଅଛି, ଯେଉଁ ଜଗନ୍ନାଥ ମନ୍ଦିର ଏଠାକାର ବିଶ୍ୱ ପ୍ରସିଦ୍ଧ। କାହିଁକିନା ଏଠାକାରେ ପାଖାପାଖି ଆପଣ ଇଏ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ଇଏ ପୁରା ତେଲୁଗୁ ସମ୍ପ୍ରଦାୟର ଲୋକ ରୁହନ୍ତି, ପାଖାପାଖି 70% ଲୋକ ତେଲୁଗୁ ସମ୍ପ୍ରଦାୟ ରୁହନ୍ତି, ଅନ୍ୟ ପ୍ରଦାୟ ଓଡ଼ିଆ ଲୋକ ମଧ୍ୟ ରୁହନ୍ତି। ତେଣୁ ଇଏ ସକାଳ ସମୟରେ ଯେହେତୁ ଆସନ୍ତି, ଆଉ ଭକ୍ତମାନେ ଆସିକି ଏଠାରେ ଜଗନ୍ନାଥଙ୍କ ଦର୍ଶନ କରିଥାନ୍ତି, ପୁରା ଇଏ ପୁରା ଦିନଚର୍ଚ୍ଚା ଦିନ ତମାମ ଏଠି ମଧ୍ୟ ଗହଳି ଲାଗି ରହେ। ତେଣୁ ସକାଳ ସମୟ ଯେହେତୁ ଲୋକମାନେ ଆସିବାରେ ଟିକେ ହୁଏତ ବିଳମ୍ବ ହୋଇପାରେ, ତେଣୁ ତାକୁ ଦେଖି ଯେହେତୁ ମଙ୍ଗଳ ଆଳତୀରେ ଲୋକ ଟିକେ ରହିଲେ ଆଳତୀ ହୁଏ, ତେଣୁ ତାକୁ ଦୃଷ୍ଟିରେ ରଖି ମଧ୍ୟ ଆଳତୀ କାର୍ଯ୍ୟକ୍ରମ ଟିକେ
टिके मध्ये डेरी रे मध्ये आरंभ होइता किंतु वर्तमान समय रे देखुसंती जगन्नाथ मंदिर द्वार पिटेनी वर्तमान समय रे किछ समय पर पे पुरोहित आसीबे एठाकर पुरोहित आसीबे आसी वर्तमान समय रे द्वार पिटेइबे तो ये प्राय देखुचन चित्र जे तो मंगल आरती कार्यक्रम चित्र देखुचंती किछ समय पर मंगल आरती आरंभ हबो आउ भक्त मानकर जो आशा रहिथाए जे मंगल आरती टिकक देखिबो सीए वर्तमान समय आप देखिपारे कि समय पूर्व तो पूरा जो भक्त मैंने रही भक्त मैंने वर्तमान समय आरंभ कर बेढ़ा पूरा पूरा सफा सुतरा कर किए मुरुच पकाऊ किए बेढ़ा ओल दौर किए बासी फूल सजाड़ बुढ़ी मौसी आसिक वर्तमान समय आड़ करा ये चित्र देखिपार आरंभ हम कि समयकर जो मुख्य पुरोहित अच्छा पुरोहित मत आसी पाटक पिटाइबे मंगल आरती करेंगे मैल फैगलि बेढ़ा परिक्रमा बेढ़ा जो आलती रही पार्श्व देवादेवी आलती ये सब वर्तमान समय आरंभ हो तो ये मंदिर ये हूँ सबुदिन नीति का सबुदिन प्रत्येक दिन सका एमती होता है सका लोक मैंने आसी था आ सका ये जो दिनचर्या ही आरंभ कर तो पूरा चित्र देखुंत जो भाया भी कहते कि बर्तमान अन्नप्रसाद हुए अभड़ा बन मिले पूरा मंदिर ये दृश्य देखते पूरा पार्श्वपति ये हूँ पंचमुख्य अनुमान सहित विश्वरूप जो भाया भी रही थे सी अच्छी ये विभिन्न प्रकार ये जो मंडप आप देखुंत आगे ये मंडप ही आप आरंभ हुए भगवत पाठ आरंभ हुए सी सत्संग आरंभ हुए ये मंडप कि समय पर कार्यक्रम आरंभ हम तो पूरा आप चित्र देखुंत पूरा जे केमी वर्तमान समय ये मंदिर बेढ़ वर्तमान समय ये चली पूरा पूरी से आम सहित टेठाकर पुरोहित आम तक आलोचना को आज्ञा जय जगन्नाथ के आज्ञा सब कार्यक्रम आरंभ हो सब मंदिर पांचटा आमर अच्छी दिन दिन एम दस पंद्रह मिनट ठीक है ठीक अच्छे पुरोहित वर्तमान समय आसी पहुँचती आ किसी समय मध्य वर्तमान समय आरंभ हम पूरा चार दिन चर्च आरंभ हम वर्तमान समय फाटक फिट फिट फाटक फिट वर्तमान समय तो पुरोहित आसी पहुँच सारी फाटक फिटेबे परवर्त समय मंगल आरती कार्यक्रम हम ये देखिपार्थी भक्त धीरे धीरे गहली आरंभ हो मंदिर परिसर मध्य जे जो मंगल आरती कार्यक्रम रही मंगल आरती ये मंगल आरती कार्यक्रम देखापी ठाकुर लोक ये धाई जो पुरोहित कहते सी पुरोहित वर्तमान समय द्वार फिटेबे द्वार फिटेला ये कार्यक्रम आरंभ हम पूरा पूरी देखुं भक्त मैंने आक्त मैंने आक्त आसी अपेक्षा कर मुहूर्त को जो मुहूर्त से मैंने मंगल आरती देखिए संगे संगे आलती संगे संगे जो गीत गोविंद पाठ करेंगे पूजा अर्चना करेंगे तो ये नीतिदिनिया चर्चा नीतिदिनिया दिनचर्या जो भाई प्रत्येक दिन यह लगी रही थाए तो पूरा पूरा मंदिर देखुं प्रत्येक भक्त खाली जड़े दुज नुहे समस्ते एका समूह भाव लगी मंदिर बेढ़ा ओलाऊँ मुरुज पकाउं ता सहित ये जो रही विभिन्न प्रकार मूर्ति मानक मंदिर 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 पूरा बेढ़ा देखुं आप सीधा सल पपे जे केमती लोक आसुंत किसी लोक ओलाऊँ किसी लोक बाहर मुरुज पकाउं केवल महिला नुहतं पुरुष मैंने लगी तो पूरा ओभराल चित्र आप देखुं केमी वर्तमान समय बेढ़ा ओला चलती पुरोहित आसवे आ किसी समय पर द्वार फिटा आरंभ हम मंगल आरती कार्यक्रम हम जो भाव जो नीति रही मंदिर से नीति अनुसार ये सब कार्यक्रम होता है तेणु विलंब हो कहीं जो शीत सका रही भक्त हुए तो टी कमी जा पार ना तेणु ताक दृष्टि रखी जेहेतु आसवे मंगल आरती कार्यक्रम देखिपार तो ये पूरा ओभराल चित्र आ किसी समय अपेक्षा करवा पड़ो पुरोहित आसिकी ये द्वार फिटेबे जो नीति कथा कहते नीति वर्तमान समय आरंभ हो तेणु भक्त मानक गहली लगी रहा गहली टी टे आरंभ हो मंदिर ओला कार्यक्रम मंदिर जो बेढ़ा जो सफा करने कार्यक्रम हो सरी सारी आउ वर्तमान समय आरंभ हम ये जो द्वार फिटा नीति पर मंगल आलती बेढ़ा आलती मैडम लगी पूजा अर्चना सका धूप ये सब कार्यक्रम वर्तमान समय हम देखते अपेक्षा कर भक्त मैंने मंदिर मंदिर कबाड़ खोल पूरा पूरा चित्र आप देखिपारे मंदिर को भाया भेड़ा फिटा जीव आलती जो भाया हम ये सब दृश्य आपड़ वर्तमान समय देखिपारे जेहतु पुरोहित आसी पहुँच सारी तो पूरा ये हूँ ओभराल जेहतु गंजाम रे हूँ सदर महकुमा जोटि कि वर्तमान समय आप देखिपार चित्र
जे सदरमुखा मंदिर केते बड़ो ये मंदिर परिसर पथरे पथे प्रत्येक दिन गहली लागि रहिथाय संध्या कथा कोंतु सकाळ कथा कोंतु संध्या आळती कथा कोंतु सकाळ आळती सब बेले गहली सिंदु संध्या आळती रे अधिक लोक रहंती सकाळ आळती रे होइतो शीत सकाळ जेतु जदि आपण कार्तिक मास रे आदि आसिथंती कार्तिक मास रे ये पूरा मंदिर परिपूर्ण होइ रहुथला इतो वर्तमान समय रे जेतु शीत सकाळ सहरी लोक तेणु उठिबा टिके कष्ट हुए तो किंतु ताहा परे पथे ଭକ୍ତ ଆସୁଛନ୍ତି ଭକ୍ତ ଆସି ମଧ୍ୟ ଦର୍ଶନ କରୁଛନ୍ତି କାହିଁକିନା ଶୀତ ତାଙ୍କ ପାଦରେ ବେଡ଼ି ପକାଇ ନାହିଁ ସକାଳ ସବୁ ସବୁଦିନ ପରି ମଧ୍ୟ ଆଜି ବି ଆସୁଛନ୍ତି ଆଜି ଆସି ବର୍ତ୍ତମାନ ସମୟରେ ଦର୍ଶନ କରୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଯେଉଁ ମଙ୍ଗଳ ଆଳତୀ ଦେଖିଲେ ପୁଣ୍ୟ ହୋଇଥାଏ ଦିନ ତମାମ ଶୁଭ ହୋଇଥାଏ ତାକୁ ଦେଖିବା ପାଇଁ ମଧ୍ୟ ଲୋକ ଆସୁଛନ୍ତି ଦେଖି ଆସି ବର୍ତ୍ତମାନ ସମୟରେ ଇଏ ଦେଖୁଛନ୍ତି ମନ୍ଦିରର ଯେ କେଉଁଭଳି ଭାବେ ଆଳତୀ ବର୍ତ୍ତମାନ ସମୟରେ ଆରମ୍ଭ ହେବ ଇଏ ଦିନଚର୍ଯ୍ୟା ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଲାଗି ରହିଥାଏ ମନ୍ଦିରର ପରିସରରେ ସିଏ ମଧ୍ୟ ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବେ ଆରମ୍ଭ ହେବ ତାକୁ ଦେଖି ଭକ୍ତମାନଙ୍କର ଦେଖୁଛନ୍ତି ଅପେକ୍ଷା କରୁଛନ୍ତି ସେହି ମୁହୂର୍ତ୍ତକୁ ଯେଉଁ ମୁହୂର୍ତ୍ତରେ ବର୍ତ୍ତମାନ ସମୟରେ ଆପଣ ଆସିବେ ଆସିକି ବର୍ତ୍ତମାନ ସମୟରେ ଆପଣ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଦେଖିବେ।